ଭାଇ ଯେଉଁଭଳିଆ ରାସ୍ତା ହେଇଛି ହମ୍ପସକୁ ଦେଖା ଟିକେ ଟେନସନ ଲାଗିଯିବ। ହମ୍ପସ ଯେଉଁଭଳିଆ ହେଇଛି ଗାଡ଼ିଟା ଆମର ଡ୍ରାଇଭିଂ ମୋଡ଼ରେ ଅଛି ଏବେ। ପ୍ରେଜେଣ୍ଟଲି ଏବେ ଗାଡ଼ିରୁ ତ ସେମାନେ ସମସ୍ତେ ପଳେଇଲେଣି, ଆଉ ଆପଣମାନଙ୍କୁ ଗୋଟେ ଭଲ ଭ୍ୟୁ ଦେଖେଇବି, ସେଥିପାଇଁ ଗାଡ଼ିଟା ଏଠି ରଖିଛି। ଚାଲନ୍ତୁ ସେ ଭ୍ୟୁଟା ଦେଖିବା କେମିତି ଅଛି, ଦେଖିବା ଜଷ୍ଟ ଗୋଟେ ମିନିଟ୍ ଥାଆନ୍ତ। ଦେଖନ୍ତୁ ଏଇଭଳି ଅଛି ରୋଡ଼ଟା, ଦେଖନ୍ତୁ ଏଇଟା ଆମ ନାରାୟଣପାଟଣା ରାସ୍ତାଟା, ଏଇଟା ଆଉ ବହୁତ ଭଲ ପ୍ଲେସ୍ଟା, ଏଠି ପ୍ରାୟ ସମସ୍ତେ ଯାଆନ୍ତି। ଏଇଠି ଦେଖନ୍ତୁ ଇଏ ହେଲା ଭ୍ୟୁ, ଆଜିର ପୁରା ପରଫେକ୍ଟ ଭ୍ୟୁ ଅଛି, ଦେଖିପାରୁଥିବେ। ଆଇ ଥିଙ୍କ ଏତେ କ୍ଲିଅର ଆସୁନି, ଡାର୍କନେସ୍ ପାଇଁ ଆସୁନି ବୋଧେ, ବଟ୍ ବହୁତ ଭଲ ଅଛି ପ୍ଲେସ୍ଟା। ପୁରା ଖାଲ ହିଁ ଖାଲ ଅଛି, ଦେଖନ୍ତୁ ଯେଉଁଭଳିଆ ଅଛି ଭଲ ଅଛି। ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଜିନିଷ ଦେଖେଇବି ଏବେ, ଯେଉଁଟାକି ପୁରା ଡ୍ୟାମେଜ୍ ହୋଇଯାଇଛି, ମାନେ ଏବେ ରିସେଣ୍ଟଲି ରୋଡ଼ ହୋଇଥିଲା ବଟ୍ ସେ ରୋଡ଼ଟା ଏବେ ଡ୍ୟାମେଜ୍ ହୋଇଯାଇଛି। ଦେଖୁଛୁ ରୁହନ୍ତୁ, ସ୍ୱାଗତ। କେତେ ସୁନ୍ଦର ରୋଡ଼ଟା ହୋଇଥିଲା ରେ, ନଷ୍ଟ ହୋଇଗଲାଣି ନାଇଁ କି ଦେଖିପାରୁଥିବେ। ଦେଖନ୍ତୁ ରୋଡ଼ଟା କେଉଁ ଭଳିଆ ଭାବରେ ସିଚୁଏସନ୍ ଅଛି, ମାନେ ପୁରା ରିସ୍କ ଫୁଲ୍ ଅଛି। ଏବେ ଦେଖନ୍ତୁ ପୁରା ଖାଲ ଅଛି, ପୁରା ଟର୍ଣ୍ଣିଂରେ ରୋଡ଼ ଆସିଛି, ରୋଡ଼ ଆସିକିନା ଦେଖନ୍ତୁ ଏବେ କେମିତି ଖାଲ ଏଇଠି ଅଛି। ଦେଖନ୍ତୁ ପୁରା ଖାଇ ହୋଇଯାଇଛି କଣ୍ଡିସନ ରାସ୍ତାଟା, ଦେଖିପାରୁଥିବେ ଦେଖନ୍ତୁ କେଉଁ ଭଳିଆ ମାନେ କେତେ ଡେଞ୍ଜରିୟସ୍ ପୋଜିସନ୍ ଅଛି ଏବେ ସେ ଜାଗାଟା। ଯଦି କିଛି ମାନେ ଅଘଟଣ ହେଲା ବେଲେ ଭାବନ୍ତୁ କେତେ କ୍ଷୟକ୍ଷତି ହେବ। ରୁହନ୍ତୁ ମୁଁ ଆପଣଙ୍କୁ ସେବାଟେ ଦେଖିବାକୁ ଟ୍ରାଏ କରୁଛି, ଆପଣ ପରଫେକ୍ଟଲି ଦେଖିପାରିବେ। ଇଏ ହେଲେ ଆମର ଏଠିକାର ବନ ଦୁର୍ଗା ମା, ଆଉ ବହୁତ ପ୍ରତ୍ୟେକ ଠାକୁରାଣୀ। ଆମେ ଏବେ ଯେବେ ବି ଏ ରାସ୍ତାରେ ଗଲେ ମହାପ୍ରଭୁଙ୍କୁ ଫାଷ୍ଟ ମୁଣ୍ଡିଆ ମାରୁ, ଦେନ୍ ଯାଉ। ଦେଖୁଛି ଆପଣଙ୍କୁ ରୁହନ୍ତୁ, ଦେଖନ୍ତୁ ରୋଡ଼ର ଅବସ୍ଥା କ'ଣ ହେଇଛି, ମାନେ ଆପଣ ନିଜେ ଦେଖନ୍ତୁ ରୋଡ଼ର ସିଚୁଏସନ୍ କେଉଁ ଭଳିଆ କଣ୍ଡିସନ୍ ଅଛି ରୋଡ଼ଟା, ମାନେ ସେ ରୋଡ଼ଟା ଯାଇଛି ଏଠି ଦେଖିପାରୁଥିବେ। ରୁହନ୍ତୁ ମୁଁ ଜୁମ୍ କରି ଦେଖିବାକୁ ଟ୍ରାଏ କରୁଛି, ଜୁମ୍ ଟିକେ ଲୋ ଲାଇଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ଆସୁଛି, ବାକି ରୋଡ଼ ପୁରା ନଷ୍ଟ ହୋଇଯାଇଛି ଦେଖନ୍ତୁ। ଆଉ ଦେଖନ୍ତୁ ଏବେଟା ତ ପୁରା ଜଙ୍ଗଲ ପାହାଡ଼ ରାସ୍ତା, ଅନ୍ଧାର ହୋଇଗଲାଣି, ସେଥିପାଇଁ ଟିକେ ଏତେ ପରଫେକ୍ଟ ଆସୁନି ବୋଧେ ଭିଡ଼ିଓଟା। ଚାଲନ୍ତୁ ମୁଁ ଆପଣଙ୍କୁ କିଛି ସର୍ଟସ୍ ଦେଖାଉଛି ଭିଡ଼ିଓ, ଆଉ ଆପଣ ତାକୁ ଏନ୍ଜୟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଏବେ ଆମ ସାଙ୍ଗମାନେ ହେଇଠି ୱେଟିଂ କରିଛନ୍ତି, ମୋତେ ଦେଖିପାରୁଥିବେ ତାଙ୍କ ୱେଟିଂ କରିଛନ୍ତି, ତାଙ୍କ ପାଖକୁ ଯିବି ବି ମୁଁ, ଆଉ ଆମେ ଏବେ ରିଟର୍ଣ୍ଣ ବି ହେବୁ ଘରକୁ। ତେଣୁକରି ବସ୍ ଏତିକି ଆଜି ରହିଲା।